ବାରଗୁଡ଼ାର ଆସିଥିବା ମଧୁ ଆଜ୍ଞା ଆମର ଗାଁର ଭଦ୍ର ବ୍ୟକ୍ତି ସଂଙ୍କୁ ମୋର ନମସ୍କାର ସଂଙ୍କୁ ଅଭିନନ୍ଦନ ଆଜି ସେତିକି ପ୍ରୋଗ୍ରାମ ହେବାରୁ ଆମେ ଧନ୍ୟବାଦ କରୁଛୁ ଆରମ୍ଭ ହେବାକୁ ଯାଉଛି ମେଣ୍ଡାଲୋଡ଼ି ସବୁ ପ୍ରୋଗ୍ରାମ ହେବା ସେତିକି କହି ମୁଁ ଧନ୍ୟବାଦ ବର୍ତ୍ତମାନ ଆମର ପାଖେ ଅଛନ୍ ବଢ଼ିଆ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଶ୍ରୀ ଅନି ଭୋଏ ସେ ମଧ୍ୟ କିଛି ଦୀପ କହିବେ ଧନ୍ୟବାଦ ଉପସ୍ଥିତ ଥିବା ବାଲିଯାତ୍ରା ମହୋତ୍ସବ 2022 ସମସ୍ତ କର୍ମକର୍ତ୍ତାଙ୍କୁ ଶୁଭେଚ୍ଛା ଆଜି ଗୋଟେ ବହୁତ ଖୁସି ଲାଗୁଛି ଅନ୍ୟ ବର୍ଷ ଅପେକ୍ଷା ଏ ବର୍ଷ ଟିକେ ପରିବର୍ତ୍ତନ ବୋଲି ଜଣାପଡ଼ୁଛି ଟିକେ ପ୍ରୋଗ୍ରାମ କେତେଟା ବି ବଢ଼ିବାର ଅଛି ଆଉ ବହୁତ ଭଲ ହେବା ବୋଲିକିରି ଆଶା କରୁଛୁ ଆଉ ଏ ଆୟୋଜନର ଯେଉଁ କର୍ମକର୍ତ୍ତା ବୃନ୍ଦ ଅଛନ୍ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଇକି ମୋର ବକ୍ତବ୍ୟ ଶେଷ କରୁଛି ଉପଢକଣ ଦେଇକରି ସମ୍ମାନିତ ହେବେ ଧନ୍ୟବାଦ ବର୍ତ୍ତମାନ ସମସ୍ତେ ନିଜ ନିଜର ଆସନ ଗ୍ରହଣ କରମ ଭଟଗାଁ ବାଲିଯାତ୍ରା କମିଟି କର୍ମକର୍ତ୍ତାମାନଙ୍କୁ ଭଟଗାଁବାସୀଙ୍କୁ ଅଞ୍ଚଳବାସୀଙ୍କୁ ସମସ୍ତଙ୍କୁ ମୁଁ ଅଭିନନ୍ଦନ କରୁଛେ ଆଗ ଦିନର ଅପେକ୍ଷା ଆଜି ଗୋଟିଏ ଖୁବ୍ ସୁନ୍ଦର ପରିବେଶରେ ଖୁବ୍ ସୁନ୍ଦର ଭାବରେ ଯୋଜନାବଦ୍ଧ ଭାବରେ ଏହି ବାଲିଯାତ୍ରା ସୁରୁଖୁରୁରେ ଶାନ୍ତିପୂର୍ଣ୍ଣ ଭାବରେ ହେବାର ଲାଗି ବହୁତ କିଛି କାର୍ଯ୍ୟକ୍ରମ ଚାଲିଛେ ମଣ୍ଡଳୀ ମଧ୍ୟ ଖୁବ୍ ସୁନ୍ଦର ଦେଖିଛେ ବହୁତ ଖୁସି ଲାଗୁଛେ ତାର ସାଙ୍ଗେ ସାଙ୍ଗେ ଆଜି ଆମର ଯେଉଁ ଆଗରେ ବସିଛନ୍ ଆମର ଯିଏକି ଆମର ଏଇ ଅଞ୍ଚଳର ଆମର ଦୀପ୍ତିମାନ ବୋଲେ ଦୀପ୍ତି କୁମାର ବୋଲେ ଆମର ପ୍ରକୃତରେ ଆମର ଦୀପ୍ତିମାନ ଭାବରେ ଯିଏକି ଥିଲେ ତାଙ୍କର ଅନ୍ତର୍ଦାହ ହେଲା ଭଳିଆ ଯେଉଁ ଘଟଣା ଘଟିଯାଇଛି ସମସ୍ତେ ଆପଣମାନେ ଜାଣିଛନ୍ ଆଉ ସେ ମହାନ ଆତ୍ମା ସେ ଝିଅ ତଥା ଆମର ସେଇ ଆମର ସାଧୁ ବାବୁଙ୍କର ଉଦ୍ଦେଶ୍ୟରେ ତାଙ୍କର ମନ ଅମର ଆତ୍ମା ପ୍ରତି ମୁଁ ଗଭୀର ଭାବରେ ମୁଁ ଯୋଗ ସନ୍ତପ୍ତ ହୋଇକି ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ କାମନା କରୁଛି ଏବଂ ଦୀପ୍ତି ବାବୁଙ୍କ ପରିବାର ସମସ୍ତେ ଦୀପ୍ତି ବାବୁଙ୍କ ନିଜର ତାଙ୍କର ଯେଉଁ ପ୍ରକାର ଶାନ୍ତି ବାର୍ତ୍ତା ପ୍ରଚାର କରି ଆସୁଛନ୍ ସେ ଧୈର୍ଯ୍ୟ ସହିତ ଆମର ପରବର୍ତ୍ତୀ ସବୁକିଛି କାମ କରିବେ ବୋଲି ମୁଁ ତାଙ୍କୁ ମୋର ତରଫରୁ ଭଗବାନଙ୍କ ପାଖରେ ମୁଁ ମଙ୍ଗଳ କାମନା କରୁଛି ତାଙ୍କୁ ପ୍ରାର୍ଥନା କରୁଛି ଏବଂ ସବୁଦିନ ପାଇଁ ଏଇ ଭଟଗାଁ ଏମିତି ଶାନ୍ତିପୂର୍ଣ୍ଣ ଭାବରେ ଏମିତି ଧର୍ମୀୟ ଅନୁଷ୍ଠାନରେ ଅଗ୍ରଗତି ହେଉ ଏଇ ଆଶା କରୁଛି ରହୁଛି ଧନ୍ୟବାଦ ସଭ୍ୟ ତାଙ୍କୁ ଅନୁରୋଧ କରୁଛେ ତାଙ୍କ ପୁଷ୍ପମାଲ୍ୟ ଦେଇକରି ସମ୍ମାନିତ କରିବ ଧନ୍ୟବାଦ ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ସମସ୍ତଙ୍କୁ ଜୁହାର ମହୋତ୍ସବ କାର୍ଯ୍ୟକ୍ରମର ସମସ୍ତଙ୍କୁ ନମସ୍କାର ଏବଂ ସମସ୍ତଙ୍କର ସୁଖ କାମନା କରି ଆମର ମଞ୍ଚରେ ବସିଥିବା ଶ୍ରୀ ଆଜିକା ଏଇ ପବିତ୍ର ମାଟି ଉପସ୍ଥିତ ଥିବା ମୋର ସମସ୍ତ ଗୁରୁଜନମାନେ ଏ ସଭାକେ ପରିଚାଳନା କରୁଥିବା ସଭାପତି ମହୋଦୟ ପଶ୍ଚିମ ଓଡ଼ିଶା ବିଶିଷ୍ଟ ବକ୍ତା ବଡ଼ ଭାଇ ଦୀପ୍ତି କୁମାର ସିଂ ଉପସ୍ଥିତ ଥିବା ଆମର ଏ ଅଞ୍ଚଳର ଜଣେ ରିଟାୟାର୍ଡ ଗୁରୁଜୀ ମହୋଦୟ ଉପସ୍ଥିତ ଥିବା ଆମ ରାଗଲପୁର ଜୋନ୍ର ଜିଲ୍ଲା ପରିଷଦ ଅନ୍ତ ଭାଇ ଉପସ୍ଥିତ ଥିବା ଏ ପଞ୍ଚାୟତର ସମିତି ସଭ୍ୟ ଅନି ଭାଇ ଉପସ୍ଥିତ ଥିବା ଆମର ଅଞ୍ଚଳର ଏ ଗ୍ରାମର ଲୋକପ୍ରିୟ ସରପଞ୍ଚ ହିମାଞ୍ଚଳ ଭାଉ ବାବୁ ଉପସ୍ଥିତ ଥିବା ମୋର ଘନଶ୍ୟାମ ପୁତ୍ର ଉପସ୍ଥିତ ଥିବା ବୁଲିଆ ଭାଇ ଉପସ୍ଥିତ ଥିବା ବାରିକ ବାବୁ କିଶୋର ଭାଇ ଉପସ୍ଥିତ ଥିବା ଏଠାରେ ସମସ୍ତ ସଜ୍ଜନ ମଣ୍ଡଳୀ ଯାହା ବି ହଉ ବହୁତ ଖୁସି ଲାଗୁଛେ କାହିଁକି ଠାନେ ଆମେ ଠିଆ ହେଇକିରି ଦୀପ କହିବାର ଲାଗି ଇ ପବିତ୍ର ମାଟିଟା ଇ ଭଟିଗାଁ ଗ୍ରାମଟା ଆମର ଗୋଟେ କଲାକାର ଗାଁ ଗୋଟେ କଲାର ମାଟି ଗୋଟେ ପବିତ୍ର ମାଟି ଜାଗାଟେ ଏହାକି ଆମେ ଦେଖମା ବିଭିନ୍ନ ପ୍ରୋଗ୍ରାମ ବାଲିଯାତ୍ରା ଭଟିଗାଁ ବାଲିଯାତ୍ରା ବୋଇଲେ ଆମର ଅଞ୍ଚଳରେ କାଇଁ ବୋଲି
पश्चिम ओडिसा या किन गुटे चहल पड़ी आसे भटिगार बाली यात्रा वाला समस्त सबुआले जानि जान बाली यात्रा संगे संगे अमर जन कोस्टल मुर्गो मेंढा लड़े इनो देखमा बत